ମୋ ଯୋଗ୍ୟତା। ଦୟାକରି ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଦୁଇ ବନ୍ଧୁଙ୍କ ଭିତରେ ଭେଟ ହେଲା। ଦୁହେଁ ଭିନ୍ନ ଭିନ୍ନ ବୃତ୍ତିରେ ନିଜ ଜୀବନରେ ବିଫଳ ହୋଇଥିଲେ। ଜଣେ ବ୍ୟବସାୟ କରି ସବୁକିଛି ସେଥିରେ ଲଗାଇ ଦେବା ପରେ ବି କିଛି ଉନ୍ନତି କରିପାରିନଥିଲେ ଏବଂ ଦ୍ୱିତୀୟ ଜଣକ ଚାକିରିଟେ କରି ଯେଉଁଠିକି ସେଇଠି ରହିଥିଲେ, ପଦୋନ୍ନତିଟିଏ ସୁଦ୍ଧା ପାଇନଥିଲେ। ଅଥଚ ଉଭୟଙ୍କ ସହିତ ଏକଦା ସମସ୍ତରରେ ଥିବା ଅନେକ ଲୋକ ବହୁତ ଉପରକୁ ଉଠି ସାରିଥିଲେ। କଥାବାର୍ତ୍ତା ବେଳେ ଚାକିରିରେ ଥିବା ବ୍ୟକ୍ତି ଜଣକ ତାଙ୍କ ବ୍ୟବସାୟ ବନ୍ଧୁଙ୍କୁ ପଚାରିଲେ, "ତୁମଠାରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକେ ସଫଳ ହେଉଛନ୍ତି, କିନ୍ତୁ ତୁମେ ହୋଇପାରିନାହଁ। ଏପରି ଚିନ୍ତା ତୁମକୁ ହତାଶ କରେ ନାହିଁ? ତୁମକୁ ଦୁଃଖ ଦିଏ ନାହିଁ?" "ମନରେ ଧରି ରଖିପାରିଛି ବୋଲି ମୋ ମନରେ ଏ କଥା ନେଇ ବିଶେଷ ଦୁଃଖ ବା ହତାଶା ଆସିନାହିଁ।" ଚାକିରି କରିଥିବା ବନ୍ଧୁ ପଚାରିଲେ, "ତାହେଲେ କଥାଟି କ'ଣ?" ବ୍ୟବସାୟୀ ବନ୍ଧୁ କହିଲେ, "କଥା ହେଲା, ମୋ ନିଜ ବିଚାରରେ ହୁଏତ ମୁଁ ଭାବୁଛି ମୋ ଠାରୁ କମ୍ ଯୋଗ୍ୟତା ସମ୍ପନ୍ନ ଲୋକେ ମୋ ଠାରୁ ଅଧିକ ଉଚ୍ଚ ସ୍ଥାନକୁ ଯିବା କଥା ନୁହେଁ। କିନ୍ତୁ ହୁଏତ ଏହା ବି ସମ୍ଭବ ଯେ ସେମାନେ ଅନ୍ୟ ଏମିତି ଯୋଗ୍ୟତା ପ୍ରଦର୍ଶନ କରି କିଛି ବିଷୟରେ ଏମିତି କିଛି କରିଛନ୍ତି, ଯାହା ସେମାନଙ୍କୁ ଉପରକୁ ଉଠାଇଛି ଏବଂ ଯାହା ମୋ ପାଖରେ ନାହିଁ। ତେଣୁ ମୁଁ ଯାହା ପାଇଛି, ତାହା ପାଇବା ଲାଗି ମୁଁ ଯୋଗ୍ୟ। ତେଣୁ ବୋଧ ହୁଏ ଈଶ୍ୱର ମୋତେ ଏତିକି ହିଁ ଦେଇଛନ୍ତି। ତେଣୁ ମୂଳ କଥା ବୋଧହୁଏ ଏୟା ଯେ ମୁଁ ଯାହା ପାଇଛି, ସେଥିପାଇଁ ମୁଁ ପ୍ରକୃତରେ ହିଁ ଯୋଗ୍ୟ। ଏଣୁ ଏ ନେଇ ମୋର ବିଶେଷ ଅନୁଶୋଚନା କରେ ନାହିଁ।" ବ୍ୟବସାୟ ବନ୍ଧୁ ଏ କଥା କହିଲେ ତ ଚାକିରିଆ ବନ୍ଧୁ କହିଲେ, "ଭାଇ, ତୁମେ ଯାହା କହିଛ, ଠିକ୍ କଥାଟି କହିଛ।" ତାହେଲେ ଆଜିର ଅନୁଚିନ୍ତା ହେଉଛି, ପ୍ରତ୍ୟେକ ସମସ୍ୟାର ସମାଧାନ ଲାଗି ଯାହା ଲୋଡ଼ା, ତାହା ହେଉଛି ସମୟ ଆଉ ଧୈର୍ଯ୍ୟ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।